ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଆନଦର ମିନି ବ୍ଲଗ୍। ତ ସକାଳୁ ସକାଳୁ ଏଇଭଳିଆ କିଛି ରୂପ ନେଇକି ମୁଁ ପଳାଇଥିଲି ଲାଇବ୍ରେରୀ। ଆଉ ସେଦିନ ଥିଲା 18 ନଭେମ୍ବର, ଆଉ ରିମାର ସେଦିନ ବାର୍ଥଡେ ଥିଲା, ତ ସିଏ ଏଠି ଟିକେ ଷ୍ଟାଇଲ୍ ମାରୁଥିଲା। ତାପରେ କ୍ଲାସ୍ ସାରିକି ଜ୍ୟୋତ୍ସ୍ନାର ମୋର ପଳାଇଥିଲୁ ଟିକେ କିଣାକିଣି କରିବା ପାଇଁ। ତାର ଏଇଠୁ ଟିକେ ଆଣିବାର ଥିଲା କ'ଣ କାନଫୁଲ କ୍ଲଚର୍, ସେ ନେଇକି ଆସିଲା। ଦୋକାନରେ ବହୁତ ଜିନିଷ ଅଛି ଭାଇ, ଲିଟରାଲି ବହୁତ ଜିନିଷ ଅଛି। ତାପରେ ସେ କିଛି ଜିନିଷ ଆଣିଲା, ମୁଁ ଯାଇଛି ମାନେ କେମିତି ଛାଡ଼ିକି ଆସିବି। ତାପରେ ଆମେ ଜ୍ୟୋତ୍ସ୍ନାର ମୋର ପଳେଇ ଆସିଥିଲୁ ଘରକୁ କରିବା ପାଇଁ ଲଞ୍ଚ। ଦେଖନ୍ତୁ ଲଞ୍ଚରେ ସେମାନେ ଖାଉଛନ୍ତି ସାଧା, ଆଉ ମୁଁ ଖାଉଛି ମାଛ ତରକାରୀ। ଆପଣ ଏଠି ଦେଖିକି ଭାବୁଥିବେ ଯେ ଜ୍ୟୋତ୍ସ୍ନା କ'ଣ ପାଇଁ ମସ୍ତ ଖାଇଲେନି, କାହିଁକିନା ସେ କ'ଣ କହିଲା ଯେ ମୁଁ ଆଇଁଷ ଛାଡ଼ି ଦେଇଛି ଆଉ ଖାଇବିନି। ଆପଣମାନେ ତ ଜାଣିଥିବେ ଖାଇବାରେ ମୋର ସାଥି ଦରକାର ନାହିଁ, ମୁଁ ଏକା ଏକା ଖାଇଯିବି। ତାପରେ ଆମେ ପଳେଇ ଆସିଥିଲୁ କୋଚିଂ। ଆସିକି ଦେଖିଲା ବେଳକୁ ସାର୍ ତାଙ୍କ ଟେବୁଲ୍ ଉପରେ ରଖିଛନ୍ତି ଗୋଟେ କେକ୍। ଘରେ ଖାଇକି ଆସିଲି, ମୋ ପେଟ ପୁରିଲାନି ଯେ ଏ କେକ୍ଟାକୁ ଧରିକି ବସି ପଡ଼ିଲି ଖାଇବା ପାଇଁ। ମୁଁ ଖାଇନି, ଜ୍ୟୋତ୍ସ୍ନା ବି ମସ୍ତ ଖାଇଛି। ଏତିକି ଥିଲା ମିନି ବ୍ଲଗ୍।